ବ୍ଲଗ୍ସ କୁ ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଓଡ଼ିଆମାନେ ହିଁ ପ୍ରାୟ ଜାଣିପାରୁଥିବେ ମାନେ ଯାହା ଘରେ ଏଇ ପର୍ବ ହେଉଛି ସାତ ଘଡ଼ି ତ ସେଇଟା ଆଜି ଆମର ହେଉଛି ଏଇଟା ଆକ୍ଚୁଆଲି ସୂର୍ଯ୍ୟ ବାହାରିଲେ ତାଙ୍କୁ ପୂଜା କରାଯାଏ ଆଉ ସେ ଅସ୍ତ ହେଲାବେଳେ ହିଁ ତାଙ୍କୁ ପୂଜା କରାଯାଏ କିନ୍ତୁ ଆଜି ଯେହେତୁ ପାଗଟା ଦେଖିପାରୁଥିବେ କେମିତି ପୁରା ଲଘୁଚାପ ହେଇଛି ପୁରା ବର୍ଷା ବର୍ଷା ତ ସୂର୍ଯ୍ୟ ଦେବତା ତ ଏତେ ବାହାରିନାହାନ୍ତି କିନ୍ତୁ ଫିର୍ ବି ଆଜି ପୂଜା ହେବ ପୂଜା ତ ତାଙ୍କର ଅଛି ମାନେ ପୂଜା ହିଁ ତ ହେବ ତ ଚାଲନ୍ତୁ ଦେଖିବା ତାଙ୍କ ପୂଜା କେମିତି ହେଉଛି ଆଉ ମୁଁ ସେ ଉପାସ କରିନାହିଁ କାହିଁକିନା ମୋତେ ମୋ ଶାଶୁ ମନା କରିଛନ୍ତି ପୂଜା କରିବା ପାଇଁ ମାନେ ଉପାସ କରିବା ପାଇଁ ସେ କହିଲେ କି ଯାଉ ଆଉ କେତେ ଦିନ ତୁ ପୂଜା ମାନେ ଉପାସ କରିବୁ ତ ସିଏ ଆଉ ମୋ ଯା ମୋ ବଡ଼ ଶାଶୁ ଏମାନେ ସମସ୍ତେ ମାନେ ମୋ ଶାଶୁ ଆଉ ଯା ମାନେ ହିଁ କେବଳ ଉପାସ କରିଛନ୍ତି ଚାଲନ୍ତୁ ଦେଖିବା ସେମାନେ କେମିତି ପୂଜା କରୁଛନ୍ତି ତ ଫ୍ରେଣ୍ଡସ୍ ଗୁଡ଼୍ ମର୍ଣ୍ଣିଂ ତ ଫାଇନାଲି ଆଜି ଆମର ସାତଗଡ଼ି ପୂଜା ହେଉଛି ତ ମୋ ବୋଉ ଯାଉଛୁ ତାପରେ ଉପରେ ସବୁ ଅଛନ୍ତି ମାମା ଆଉ କାକିମାନେ ଆଉ ଚାଲନ୍ ଦେଖିବା କେମିତିଆ ପୂଜା ହେଉଛି ଆଉ ଚାଲ ଇଏ ହେଉଛନ୍ତି ଆମର ବଡ଼ ଭାଉଜ ତାପରେ ଉଟ ବୋଉ ହେଉଛନ୍ତି ବଡ଼ କାକି ତାପରେ ସେ ତାଙ୍କ ପରେ ଆଉ ଟିକିଏ ବଡ଼ କାକି ତାପରେ ହେଉଛନ୍ତି ମାମା ତାପରେ ଇଏ ତ ହେଉଛନ୍ତି ମୋ ବଡ଼ ମାମା ତାପରେ ଏଠି ଫଳମୂଳ ସବୁ ରହିଛି ତାପରେ ଏଠି ଆଉ ଜଣେ ମାମା ଆମ ମାମାକୁ ତ ଆଗରୁ ଦେଖିଛନ୍ତି ମାମାଙ୍କୁ କିନ୍ତୁ ଆଉ ଯାହାକୁ ଦେଖିନି ଦେଖିନାହାନ୍ତି କିନ୍ତୁ ମାମାଙ୍କୁ ଦେଖିଛନ୍ତି ଠିକ୍ ତ ଏଠି ଫଳମୂଳ ପୁରାପୁରି ସଜାଇକି ରହିଛି ବାହାରେ ମେଘ ବି ହେଉଛି କିନ୍ତୁ ନାରୀ ଦ୍ୱାରା ଏଭ୍ରିଥିଙ୍ଗ ଇଜ୍ ପସିବୁଲ୍ ତ ଏଠି ଭାଇ ଇସ ଚୂନମୁନ ପାଣି କିସ ପକେଇ ଦେଇସାରିଲେଣି ଆଉ ଯାହା ବି ହଉ ସଂଘମିତ୍ରା ମ୍ୟାଡ଼ାମ୍ ବି ଆସିଛନ୍ତି ଘଟର ପାଣି ନେଇକି ତାଙ୍କର ଆଜି କିଛି ରୁଲ୍ ନାହିଁ କିନ୍ତୁ ସିଏ ଆସିଛନ୍ତି ସହଜ କରିବା ପାଇଁ ଦେଖିପାରୁଥିବେ କିପରି ଭାବେ ଚାଲିଛି ପୂଜାଟା ଦେଖନ୍ତୁ ମେଘ ବି ଆଜି ଏମିତିକା ହେଉଛୁ ଦେଖିପାରୁଥିବେ ମେଘଟା କେମିତି ହେଉଛୁ ସେଠି ଜାଣିପାରିବେନି ମୁଁ ଦେଖାଉଛି ଗୋଟେ ଜାଗା ଦେଖନ୍ତୁ ତଳେ ପାଣି ଟପ୍ ଟପ୍ ଡକୁଛି ନା ତା ମାନେ ମେଘ ହେଉଛି ହେଲା ଆଜିକାର ପାଗ ବି ଦେଖିପାରିବେ କେମିତି କରିଛି ତ ଯାହା ବି ହେଉ ଯେହେତୁ ସାତଗଡ଼ି ପୂଜା ତ ଆମର ତ ଓଡ଼ିଆରେ ପରମ୍ପରା ରହିଛି ତ ପାଳିତ ତ ପଡ଼ିବ ପୁଣି ସିଏ ପୁଣି ସୂର୍ଯ୍ୟଙ୍କୁ ଦେଖିକି ପାଳିତ ହୁଏ କିନ୍ତୁ ଛାତ ଉପରେ ଯେହେତୁ ହୁଏ କିନ୍ତୁ ରୁମ୍ରେ ହେଇପାରିଲାଣି ତ ସେଇ ନାହିଁକି ଛାତ ଉପରେ ଟିକେ ଅଛି ସାହାରା ଏଇଟା ତା ତଳେ ସେଠି ମାଡ଼ି ଚାଲିଛନ୍ତି ଆଉ ଚାଲନ୍ତୁ ଦେଖିବା କେମିତି ପୂଜା କରୁଛନ୍ତି ମାମା ଏଠି ଆମର ମେନ୍ ସର୍ଦ୍ଦାର ଅଛନ୍ତି ସେ ସବୁ କାମ କରୁଛନ୍ତି ଦେଖିପାରିବେ ଘଟ ବସିଗଲା ମତେ ଆଣ ସର୍ଦ୍ଦାର ବୋଲ ମତରେ ସର୍ଦ୍ଦାର ତ ଏମାନେ ତାଙ୍କର ବୁଝାବୁଝି ପାଇଁ ସବୁ ପ୍ରସ୍ତୁତି ଚାଲୁଛନ୍ତି ତ ଚାଲନ୍ତୁ ରଖିବା ପୂଜା ତ ଆରମ୍ଭ ହେବ ନେଇ ଆପଣ ଦେଖୁଛି ଆଉ ଚାଲନ୍ତୁ ତ ଦେଖିପାରୁଥିବେ ଆମର ନାରୀ ଗୋଷ୍ଠୀମାନେ କେମିତିକା ଭଗବାନଙ୍କୁ ପୂଜା କରିବା ପାଇଁ ପୁରା ଫଳ କାଣ୍ଡି କରିଦେଇ ସାରିଲେଣି ଇଆଡ଼େ ବର୍ଷା ବି ହେଉଛି କିନ୍ତୁ ଶଙ୍ଖ ପୁଙ୍କା ଚାଲିଲା ଫୁଲ ଫଳ ଦୀପ ସଜି ସଜା ହେଇଛି ପୂଜାଟା ଦେଖନ୍ତୁ କିଏ ପୂଜା ହେଉଛି ଆଉ ଫାଇନାଲି ଆମର ଗୋଟେ ଏଇ କଇଁତର ବାକି ଥିଲା ସେ କଇଁତ ବି ଚାଲି ଆସିଲା ସିନ୍ଦୁର
ତାପରେ କୁନ୍ଦୁଲ ଆଉ ଡାଘା ବି ଏଠି ଠିଆ ହେଇଛନ୍ତି। ତମେ ଜଣେ ପୂଜା କରିବ ଉପାସ କରନି ଡାଘା ତମେ ଡାଘା ତ ମାନେ ମାସରେ କେତେଥର ଗାଧୁଆ ତମେ ଏମିତି ବୋଉ ଦେଖନ୍ତୁ କେମିତିକା ଆସୁଛି କେମିତି ଆବାଜ କରିକି ଆସୁଛି ମାନେ ଠାକୁର ପୂଜା କରୁଛୁ ଯେମିତି ଗୋଟେ ଯାଇକି ବିଲରେ ହଳ କରୁଛୁ ବୋଉ ଫାଇନାଲି ସିନ୍ଦୁର ନେଇକି ଆଇଲା ନା କି ସେ ତ ଦେଖିପାରୁଥିବେ ଆମର ପୂଜାର ପ୍ରୋସେସ୍ ତ ରେଡ଼ି ହେଇଗଲାଣି। ତାପରେ ପୂଜାଟା ହେବ ତାପରେ ମୁଣ୍ଡିଆଟା ମରାଯିବ ମେଘ ବି ହେଉଛି ଦେଖିବା କ'ଣ ହେଉଛି ଆଉ କେମିତିଆ ପୂଜା ହେଉଛି। ତାପରେ ଆଜି ସାତଗଡ଼ର ବି କେତେଟା ସ୍ପେଶାଲ ଡିଶ୍ ବି ହୁଏ ମାନେ ସେଇଟା କ'ଣ କୁହନ୍ତି ଘୁରୁଘୁରିଆ ଏମିତିଆ ତରକାରୀ ସବୁ ନାଁ ସବୁ ମୁଁ ଜାଣିନାହିଁ ତ ସେଗୁଡ଼ାକ ହେବ ତ ସେଗା ବି ମୁଁ ଦେଖେଇବି। ତାପରେ ଦେଖନ୍ତୁ ପୂଜାଟା କେମିତି ହେଉଛି ଏମାନେ କିନ୍ତୁ ୱେଟିଂରେ ରହିଛନ୍ତି ଏ ଦିଗରୁ ସୂର୍ଯ୍ୟ ଆଜି ବାହାରିବେ କିନ୍ତୁ ଇମ୍ପସିବୁଲ ସୂର୍ଯ୍ୟ ଆଜି ବାହାରିବେ ନାହିଁ କାରଣ ମେଘ ହେଉଛୁ ତ ଦେଖନ୍ତୁ ଆଉ ଧୂପ ଦୀପ ସବୁ ଲିମ୍ବିଯିବ ଜଲ୍ଦି ଜଲ୍ଦି ପୂଜା କର ମେଘ ହେଉଛୁ ହଁ ବର୍ତ୍ତମାନ ମୋ ମାମା ପ୍ରୋ ଇଏ ହେଉଛନ୍ତି ମୋ ମାମା ମାମା ପ୍ରୋ ମ୍ୟାକ୍ସ ସେଟ୍ ଖିଆଇଛନ୍ତି ପ୍ରଥମେ କିଏ କରିବ ପୂଜା ଆଗ କିଏ ପୂଜା କରିବ ଆଗ କିଏ ପୂଜା କରିବ ମାମା ପ୍ରୋ ମ୍ୟାକ୍ସ ନା ବଡ଼ କିଏ ଦୁଇ ଜଣ ଭିତରେ ବଡ଼ କିଏ ଆଡ଼େ ପେତିକାର ହେଉଛନ୍ ପଛରେ ମାମା ଟିକେ ହସି ହସି ପୂଜା କର ଠାକୁର ଖୁସି ହେବେ। ତମ ମାମା ପ୍ରଥମେ ଆଗ ପୂଜା ଷ୍ଟାର୍ଟ କରିଦେଇଛନ୍ତି ତାପରେ ଏମାନେ ସବୁ ତାଙ୍କୁ ଫଲୋଅପ୍ କରିବେ ଆଉ ହୁଳୁଳି ପକା ହୁଳୁଳି ତାପରେ ଏମାନେ ମାମା ପୂଜା ସରିଲା ପରେ ଏମାନେ ତାଙ୍କୁ ଫଲୋଅପ୍ କରିବେ ତ ସେତେବେଳେ ମୁଁ ପୁରା ଭିଡ଼ିଓଟା ଫାଷ୍ଟ ଫରୱାର୍ଡ଼ କରିଦେବି ଗୋଟେ ଖୁସି ଆସି ଚଲେଇଛନ୍ତି ଆଉ ପୂଜା କରିଛନ୍ତି କିନ୍ତୁ ଗୋଟେ ଖୁସି ଆସି ଚଲେଇଛନ୍ତି ଠାକୁର ପୂଜା କଲେ ହସ ହସି କରନି ରେ ବିଘ୍ନ ଘଟିବ ପୂଜାରେ ମାମା କିସ କରୁଛ ତ ମାମାଙ୍କର ପୂଜା ସରିଗଲା ତାପରେ ନେକ୍ସଟ କରିବେ ଭାଉଜ ଆଉ। ତ ଏବେ ଆମ ଗହଣରେ ଉପସ୍ଥିତ ହୋଇ ପୂଜାକୁ ମାନେ କ'ଣ କରୁଛନ୍ତି ହାତେଇ ନେଇଛନ୍ତି ପୂଜା ଥାଳିକୁ ଆଉ ପୂଜା କରୁଛନ୍ତି ସେ ହେଉଛନ୍ତି ରଞ୍ଜିତା ମ୍ୟାଡ଼ାମ ଅର୍ ଅଫ୍ ମୋ ବୋଉ ଭାଉଜଙ୍କର ସରିଯାଇଛି
ତାପରେ ଚାରି ଜଣଙ୍କର ସରିଗଲା ନା, ତିନି ଜଣଙ୍କର ସରିଯାଇଛି, ତାପରେ ମୋ ବୋଉ ଯେଉଁ ଚାରି ନମ୍ବର, ତାପରେ ଆହୁରି ଅଛନ୍ତି। सेम प्रोसेस नेक्स्ट आज कर देखे काकी आसी काकी पीला चलती ତାପରେ ଆମ କାକି ଏବେ ପୂଜା ଆରମ୍ଭ କରିଛନ୍ତି। ତାପରେ କାକିଙ୍କ ପରେ ଶେଷ ହଁ ନା, ଆଉ ନାହାନ୍ତି ତ କି ଆଉ କି ନାହାନ୍ତି ତ ପେତିର ପେତି ଆମର ଉପାସ ଉପାସ ରହିନେ ତାର ପେଟ ପ୍ରୋବ୍ଲେମ ବାହାରିବ, ସେଇଟା କିଛି ପୂଜା କରୁନାହିଁ। ତମେ ତ ପେତି ନା, ତ ଫାଇନାଲି ଆମର ଏଠିକାର ପୂଜା ସରିଗଲା। ତାପରେ ନେକ୍ସଟ ତୁଳସା ପୂଜା ନା, କଦଳୀ ଧର ଧର ପୂଜା ପ୍ରୋସେସ ସରିଗଲା। ତାପରେ ନେକ୍ସଟ ଏଇଟା ହବ ଆଉ, ଏଇଟା ସାତଥର ନେକା ଢାଳନ୍ତି ନା, ହେ ଆମେ ଜାଣିନି ନା, ଆମର ସବୁ ବର୍ଷ ପୂଜା ହୁଏ ଛାତ ଉପରେ, ଖୁସି ଆଉ। ତ ଫାଇନାଲି ଏବେ ଏ ଅର୍ଘ୍ୟ କ'ଣ ଗୋଟେ ମାନେ ହଳଦୀ ପାଣି ଆଉ ଏଇଟା ଏଇଟା ଲାଷ୍ଟ ପ୍ରୋସେସ, ସଙ୍ଗମିତ୍ରା ତାଙ୍କ ହାତରେ ଢାଳିବେ। ତ ଏମିତିଆ ପ୍ରୋସେସ କାହା କାହା ଘରେ ହୁଏ, କାହାକର ମାନେ ତ ଓଡ଼ିଆର ସମସ୍ତଙ୍କର ହେଉଥିବ, ତ ଯାହାର ଯାହାର ବି ହେଉଥିବ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବେ ପରାତ ଆସିଗଲା, ମୋ ହାତର ଶଙ୍ଖ ଅଛି, ମୁଁ ଶଙ୍ଖ ଦେଇ ଫୁଙ୍କି ଦିଏ। ମୋ ହାତରେ ଡାଗା ନେଇକି ଶଙ୍ଖଟା ଫୁଙ୍କିଲା, ବାହାରୁନାହାନ୍ତି କିନ୍ତୁ ସୂର୍ଯ୍ୟ ବାହାରୁନାହାନ୍ତି କିନ୍ତୁ ତାଙ୍କ ଆଡ଼କୁ ଅନେଇକି ଯାହାରେ ପଡ଼ିଲେ ଆଉ, ତ ଚାଲନ୍ତୁ ଆଉ ଦେଖୁଛି। ଫାଇନାଲି ଆମ ପୂଜାପୂଜି ସରିଗଲା, ତ ସବୁ ଚାଲିଲେ ତଳକୁ ସରିଗଲା, ହଉ ପାଣି ଛଡ଼େଇବେ, ଓହୋ ମାନେ ପ୍ରସାଦ ଉପରେ ପାଣିଟା ସେଇଟା ଯେ ଛଡ଼ାଯାଏ ସେଇଟା ହବ, ତାପରେ ନେକ୍ସଟ ଯିବ ଆଉ। ଆରନ୍ତୁ ବର୍ଷା ପକେଇଲା କିନ୍ତୁ ମୋ ହାତରେ ମୋ ହତିଆର ଅଛି, ଯେହେତୁ ମୁଁ କ୍ୟାମେରାମ୍ୟାନ ତ ପ୍ରୋଟେକ୍ସନ ନେଇକି ଆସିଛି। ତମର ଭୋଗ ଛଡ଼ା ହେଲା, ପୂଜାପୂଜି ବିଧି ସରିଗଲା ନା, ତାପରେ ଖାଦ୍ୟ ତିଆରି ହେବ ସ୍ପେଶାଲ ଖାଦ୍ୟ। ପୂଜା ସରିଗଲା, ତା ଚାଲନ୍ତୁ ନେକ୍ସଟ କ'ଣ ହେଉଛି ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ପୂଜା ତ ସରିଗଲାଣି ଆଜି, ଆଉ
ଧରନ୍ତି ମୁଁ ଷ୍ଟାର୍ଟ କରିଦେଇ ସାରିଲିଣି। ଆଉ ଆଜି ଯେହେତୁ ମୋ ଯା ବି ନାହିଁ କି ମାଆ କା ବି ସେ ବି ରାନ୍ଧିବେନି କାହିଁକିନା ସିଏ ଚୁଲି ପାଖରେ ଆଜି ପିଠା କରିବେ, ତ ମୁଁ ଆସିକି ଖାଇବା ବସେଇ ଦେଇ ସାରିଲିଣି। ଏଇଠି ମୁଁ ଡାଲି ବସେଇ ଦେଇଛି ଆଉ ମୁଁ ଏଇଠି ଆଜି ଏଇଠି ହିଁ ରାନ୍ଧିଦେବି। ଆଉ କ'ଣ କ'ଣ ରାନ୍ଧୁଛୁ ଦେଖିବା କ'ଣ କ'ଣ ରାନ୍ଧୁ। ହାଇ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ। ତ ଦେଖିପାରୁଥିଲେ କି ସକାଳେ ତ ପୂଜା ପଟଳ ଗଲା, ତାପରେ କି ଆଜି ମୁଁ ଅଫିସ୍ ଯାଇନି ଯେହେତୁ ବର୍ଷା ହେଉଛି, ତାପରେ ୱେଦର୍ଟା ବି ପାଗଟା ବି ଠିକ୍ଠାକ୍ ନାହିଁ, ମାନେ ବହୁତ ଥଣ୍ଡା ଲାଗୁଛି, ତ ମୁଁ ଶୋଇଥିଲି। ତ ଚାଲନ୍ତୁ ଆଉ ନେକ୍ସଟ ଦେଖିବା କି ସଙ୍ଗମିତ୍ର ଆଉ ଘରର ସବୁ ମେମ୍ବର କ'ଣ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ଆଉ ବର୍ଷା ପାଗରେ। ଆଉ ଚାଲନ୍ତୁ, ଦୁଇ ଜଣ ପୁଣି ଶାଶୁ ବୋହୁ ଅଛନ୍ତି ଭିତରେ। କିଏ କରୁଛ ରେ ମ୍ୟାଡ଼ାମ? ସେମିତିଆ କାଟିବ ତାକୁ ପନିର କ୍ଷୀର କାଟୁନ, ହେ ହାତ ଖେଞ୍ଚି ଯିବ ସେମିତିଆ। ନା ନା ସାର୍ କରନି, ଆଜି ସାତଗଡ଼ି ସ୍ପେଶାଲ କିସ? ତମେ ଏଠି କିସ କରୁଛ? ଏଇଟା ଆମ ପାଇଁ ନା, ସେଇଟା ସାତଗଡ଼ି ସ୍ପେଶାଲ। ତମେ କିସ କିସ କରୁଛ? ତମେ ଖାଲି ଡାଲି ଭାତ? ପନିର ଆଣିଛ ନା? ପନିର ଯେ କାଲି ଆଣିଛନ୍ତି ସେଇ ପନିରଟା ତ, କାଇଁ ପନିର କାଇଁ? ଓହୋ, ସେଟା ହେଇଛି ନା? ହଉ ଠିକ୍ ଅଛି, ତାହେଲେ ତମେ ଏଠି ରାନ୍ଧିଥାଉ, ତାହେଲେ ମୁଁ ଯାଏ ଆମର ତାଙ୍କର ଏଇ ସଙ୍ଗମିତ୍ରା ଭର୍ସେସ୍ ଶାଶୁ, ହଁ ବହୁତ ଭର୍ସେସ୍ ଶାଶୁସ୍ ନାଇଁ ଯା, ତମେ ଯାଏ ତାଙ୍କୁ ଦେଖେଇ ହେଁ ବାବୁ ଆସେ। ଓକେ ବାବୁ, ଚାଲନ୍ତୁ ଦେଖିବା। ତ ମାମା ଏଇଟା କିସ ହବ? ଆମ୍ବିଳା ହାତ ଗୋଡ଼ି ସ୍ପେଶାଲ ହଁ, ତ ଆମ୍ବିଳା ଏଇଟା ହବ, ପରିବା ଯୁଆଡ଼େ ସରିଛି। ଏଇଟା କିସ ବୋଲବୁ? ଆମ୍ବିଳା ପଡ଼ିବ, ଆମ୍ବିଳା ଆଉ କିସ ତରକାରୀ ହବ ଆଜି? ହଁ ଘୁରଘୁରୁଣୀ, ଘୁରଘୁରିଆ ତରକାରୀ ଆଉ ହଉ। ତାପରେ ନେକ୍ସଟ ପିଠା ପିଠା ହେଲେ ମୁଁ ଦେଖାଉଛି ଆଉ, ତ ଏବେ ପରିବା କଟା ପ୍ରୋସେସ୍ ସରିଛି, ତାପରେ ତରକାରୀ ହେଇ ସାରିଲା ପରେ ଦେଖେଇମି ଆଉ ନା ଇଅ ବୁଝିଲୁ ଯଦି ପରିବା କାଟୁଛେ ଚାଲନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖିପାରିବେ କି ମୋ ମାମା ଏବେ ମାନେ ନଡ଼ିଆର ପାଗ ଧରିଛନ୍ତି ହଁ ମାମା। ତ ଏଗୁଡ଼ାକ ପିଠା ହେବ, ପିଠା ହେବା ପାଇଁ ମାନେ ପ୍ରଥମେ ଚିନିଟାକୁ ତାପରେ ପାଣି ଦେଇକି ତାକୁ ଇଏ କରାହେଇଛି ମାନେ କ'ଣ କରାହେଇଛି, ପାଣି ସହିତ ମିକ୍ସ କରାହେଇକି ତାପରେ ଏଇଟା ନଡ଼ିଆ ପକାଇକି ତାକୁ ଜରା ହେଇକି ପୁରା ପୁର ଧରାଯିବ ଆଉ। ତ ପୁର ଧରା ସରିଲା ପରେ ପିଠା ହେବ, ତାପରେ ଏଠି ଆମର ଏଇଟା ମଟର ନା ମାମା? ମଟର ବୁଟ ଏଗୁଡ଼ା ସବୁ ଆମ୍ବିଳାରେ ପଡ଼ିବ, ଏଇ ପରିବାରେ ପଡ଼ିବ, ଆମ୍ବିଳା ଗୋଟେ ମିକ୍ସ ହେବ। ତାପରେ ମୋ ମାମା ପୁର ଧରିସାରନ୍ତି, ତାପରେ ପିଠାଟା ବି ହେବ, ତାପରେ ଆମ୍ବିଳା ହେବ, ତାପରେ ଦେଖିବା ଆଉ କେମିତି ହେଉଛି ଆଉ ନା କ'ଣ ମାମା? ମାମା ଦେଖୁଛନ୍ତି କେତେ ଖୁସିରେ ବନାଉଛନ୍ତି, କାରଣ ପ୍ରତ୍ୟେକ ଥର ହିଁ ମୋ ମାମା ହିଁ ମାନେ ଟିକିଏ ଆମର ଏଇ ଯେ ଆମର ଇଆଡ଼କାର ମୋ ମାମା ଟିକିଏ ଅଛନ୍ତି ମାନେ ମାନେ ହେଡ଼୍ରେ ଅଛନ୍ତି, କାରଣ ସିଏ ସବୁ ଜିନିଷ ଜାଣନ୍ତି, ଭୁଜା ମୁଢ଼ି ଭଜା କତିରୁ ଆରମ୍ଭ କରି ସବୁ ଜିନିଷ ଜାଣନ୍ତି ମୋ ମାମା। ତ ମାମା ପିଠା କରୁଛନ୍ତି, ପିଠା କରିବା ନେଇ ନଡ଼ିଆ ପୁରଟା ଧରା ଚାଲିଛି, ତ ଧରା ସରୁ ତା'ର ପିଠା ହେଲା ବେଳେ ମୁଁ ଦେଖୁଛି ଆପଣଙ୍କୁ। ଚାଲନ୍ତୁ ଯିବା ଆମର ସଙ୍ଗମିତ୍ର ମ୍ୟାଡ଼ାମ୍ ପାଖକୁ, ଦେଖିବା ତାଙ୍କ ତରକାରୀ କେତେ ବାଟ ଗଲା। ତ ଡାଘା କ'ଣ କରୁଛି? ଡାଘା ଏଠି ମାନେ ତରକାରୀ ହେଇଗଲା ତ ସେ ଚୋରି କରିକି ନେଇକି ଉପରେ ଯାଇ ଖାଇବୁ। ତାପରେ ସଙ୍ଗମିତ୍ରା ମ୍ୟାଡ଼ାମ୍, ହଉ ମ୍ୟାଡ଼ାମ୍ ରୋଷେଇ ସାରିଗଲା ହଁ, ଭାତ ବି ରେଡ଼ି ଆଜି ଦେ ଯେ ରୋଷେଇ କଲ, କାଇଁ ଦେଖୁନ ଟିକେ ତରକାରୀ ତମେ ଦେଖ କାହିଁକି ଠିକ୍ ଅଛି, ତ ମୁଁ ଦେଖେଇ ଦେଉଛି ତମେ ନା ଦେଖ, ତ ଅନ୍ଧାରେ ଦେଖାଯାଉ ନହେଲେ ବାବୁ। ଏଇଟା ଡାଲି, ଏଇଟା କିସ ଖଟା, ଏଇଟା ହେଉଛି ଟମାଟୋ ଖଟା, ତାପରେ ଏଇଟା ଅଛି କ'ଣ ପନିର ଆଉ ପନିରକୁ ତାକୁ ଛେଲିକି ମସଲା ଦେଇକି ବନେଇଛି ଆଉ ସେଇଆ ଆଉ।
ଏକା କଥା। ତ ମ୍ୟାଡ଼ାମ ପୁଛାପୁଛି କରୁଛନ୍ତି, ତାପରେ ଏବେ ରହୁଛି, ତାପରେ ଦେଖିବା ସେପଟେ ବି କ'ଣ ଚାଲିଛି। ଯେହେତୁ ବହୁ ବର୍ଷ ଶାଶୁବାଜି ଚାଲିଛି, ତ ବହୁତ ଆମର କାମ ଗୁଛେଇ ଦେଇକି ପୁଛାପୁଛି ମାରିଲି, ତାପରେ ଦେଖିବା ଶାଶୁ ଆଡ଼କୁ ଗତି କରିବା ଆଉ। ତ ଡାଘା ଆଖି ବୁଝିକି ଖାଇ ଚାଲିଛି, ସିଏ ପୁରା ପୁରୀ ଭରପୁର ମଜା ନେଉଛି, ପାଗର ମଜା। ତ ଏବେ ଚାଲନ୍ତୁ ଯିବା ମାମାଙ୍କ ପାଖକୁ ଆଉ। ବାଟ ଆସିଗଲା କାମ, ତ ପୁର ରେଡ଼ି ହେଇଛି ନା ମାମା? ଦେଖ ନା ପୁର, ପୁରଟା ଦେଖ, ତ ନଡ଼ିଆ ପୁର ପୁରା ରେଡ଼ି ଅଛି। ମୁଁ ଟିକେ ପାଟିରେ ଦୁଇଟା ପକେଇ ଦିଏ, ତାପରେ ଆମ୍ବିଳା ପାଇଁ ସିଝା ଚାଲିଛି ପରିବା, ତାପରେ ନେକ୍ସଟ ମୁଁ ତରକାରୀ ସବୁ ରନ୍ଧା ସରୁ, ତାପରେ ଆପଣଙ୍କୁ ଦେଖାଉଛି ଆଉ। ତ ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପୁରା କେ ଭଳିଆ ବର୍ଷା ହେଉଛି, ଆଉ ଏଠି ମାମାଙ୍କର ବି ତରକାରୀ ବି ହେଇସାରିଲାଣି। ଏଇଟାକୁ ଆକ୍ଚୁଆଲି ଆମ୍ବିଳା କୁହନ୍ତି, ଆମ୍ବିଳା। ଆଉ ଏଠି ମାଟିଟାକ ତ ଏଇଠି ପୁର ରଖାଯାଇଛି, ପିଠା ହବ ଦେଖା। ଆଉ ପୁର ରଖାଯାଇଛି, ପିଠା ହବ, ପିଠା ହେଇସାରିଲା ପରେ ଏକାଥରେ ଆମର ଫାଇନାଲି ଏବେ ଖଇ ଧରା ସରିକି ପିଠା ତିଆରି ଚାଲିଛି। ଆମର ମନୋରମା ମ୍ୟାଡ଼ାମ ଆଉ ରଞ୍ଜିତା ମ୍ୟାଡ଼ାମ ଦୁଇ ଜଣ ପ୍ରସ୍ତୁତି ଚଲେଇଛନ୍ତି, ଦେଖିପାରୁଥିବେ ପୁରା ଚୁଲି ଆଞ୍ଚରେ ବସିଛି। ଏଇଟା କିସ ମଣ୍ଡା ପିଠା ନା? ମଣ୍ଡା ପିଠା ବସିଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଗୁଲ ଗୁଲ। ମୋ ମାମା ତିଆରି କରିଛନ୍ତି ମଣ୍ଡା ପିଠା, ଦେଖନ୍ତୁ ଗୋଟେ ନଡ଼ିଆ ପୁର ପୁରା ଗଲା, ତାପରେ ଦେଖ ପୁରା ଗୋଲ ଗୋଲ ହେଇଗଲା, ତାପରେ ସେଟା ରହିବ ସେଥିର ଆଉ। ବାସ୍ ଦେଖିପାରୁଛନ୍ତି କେତେ ସୁନ୍ଦର ଗୋଲ ଗୋଲ ହେଇଛି। ତାପରେ ପିଠା ତ ରେଡ଼ି ହେଇଗଲା, ରେଡ଼ି ହେଇଗଲା କ'ଣ ମାନେ ପଡ଼ିଗଲା, ତାପରେ ଢାଙ୍କା ଯିବ, ତ ଷ୍ଟିମ୍ ହେଇଗଲା ପରେ ପିଠା ରେଡ଼ି। ତାପରେ ଦେନ୍ ତରକାରୀ ହେଇସାରିଲାନି ନା? ହଁ ତ ତରକାରୀ ବି ହେଇସାରିଛି, ତ ତରକାରୀ ମୁଁ ଦେଖାଉଛି, ତରକାରୀ କାହିଁ ରୋଷେଇ କର, ତ ଚାଲନ୍ତୁ ଦେଖିବା ତରକାରୀ ଗୁଡ଼ା କେମିତି ହେଇଛି। ତାପରେ ପିଠା ତ ରେଡ଼ି ହେଇଛି, ତାପରେ ଭୋଗ ଲଗାଯିବ, ତାପରେ ଖାଇବା ନେକ୍ସଟ ଆଉ। ତ ଚାଲନ୍ତୁ ଦେଖେଇବି ତରକାରୀ। ତ ଏବେ ସବଶେଷରେ ଆମର ମସଲା ତିଆରି ଚାଲିଛି, ଏଇଟା ହେଉଛି ଆମର ଯେଉଁ ଘୁରଘୁରିଆ ତରକାରୀ, ତାକୁ ଛୁଙ୍କ ଦିଆଯିବ। ମାନେ ଏଇ ତରକାରୀଟା ପାଳଙ୍ଗ ଶାଗର ହୋଇଥାଏ, ମାନେ ତରକାରୀଟା ବି ବହୁତ ବଢ଼ିଆ ଲାଗେ। ହଁ ପରିବା ମିଶିକି ତ ଗୋଟେ ହେଇଥାଏ, ତ ଇଏ ରହିଗଲା ଆମର ଘୁରଘୁରିଆ ତରକାରୀ। ତ ମାମା ମସଲା ରେଡ଼ି କରିଦେଇ ସାରିଲେଣି, ତାପରେ ଛୁଙ୍କା ଯିବ। ତ ଆଜିକାର ମାନେ ଯେଉଁ ଆମର ସାତଗଡ଼ିର ସ୍ପେଶାଲ ଖାନା ଏଇ ଗାସ ଥିଲା, ତ ରହିଲୁ ଆଉ। ଏବେ ଆରାଉଣ୍ଡ 4 ବାଜିଗଲାଣି, ଆଉ ଆମେ ସବୁ ଛାତକୁ ଆସିସାରିଛୁ, ଆଉ ପୁଣି ଆଉ ଥରେ ପୂଜା ହେବ। ତ ଆହୁରି ଆସିବେ, ଆସିନାହାନ୍ତି, ଖାଲି ମାଆ ଏକା ଆସିଛନ୍ତି। ତ ଏବେ ପୂଜା ହେବ, ପାଗଟା ଟିକିଏ ବର୍ଷା ଛାଡ଼ି ଯାଇଛି, ଠିଆ ହେଇଛି ପୂଜା ସରିଲେ ଖାଇବି ଦେଲା ମଣ୍ଡା ପିଠା ଆଉ ଆମ୍ବିଳା ତରକାରୀ, ଗୁରୁଗୁରିଆ ତରକାରୀ। ପାଗଡ଼ା ଦେଖିଦିଅନ୍ତି, ଟିକେ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ପାଗଡ଼ା ଦେଖାଯାଉ ଲଘୁଚାପ ସେଇ ପାଗରେ ହୁଏ, ଶୀତକୁ ପୁଣି ବର୍ଷା ଖୁସି ଆଉ। ଚାଲନ୍ତୁ ନେକ୍ସଟ, ଆଉ ସମସ୍ତେ ଆସିଲେ ମୁଁ ଦେଖୁଛି, ସମସ୍ତେ ଆସୁଛନ୍ତି ଆସିଲେ ଦେଖୁଛି। ଆମର ସବୁ ଭୋଗ ପ୍ରସାଦ ଲାଗିଯାଇଛି, ତାପରେ ସବୁ ମେମ୍ବର ମାନେ ପହଞ୍ଚିଛନ୍ତି, ଆମ ପୂଜାର ମାନେ ଅନ୍ତିମ ସମୟ ପହଞ୍ଚିଗଲାଣି। ତ ସବୁ ମେମ୍ବର ଆସି ପହଞ୍ଚି ଯାଇଛନ୍ତି, ତ ଚାଲନ୍ତୁ ଦେଖିବା କେମିତି ପୂଜାଟା ଏଣ୍ଡିଂ ହେଉଛି। ଏପଟେ ହେଉଛି ନା? ଓହୋ ଏ ନନା ପୂଜା ଶିଖିଲ ନା? ଶିଖିଲ ପୂଜା ଶିଖିଲ।
ସମସ୍ତେ ଆମର ଏବେ ପୂଜା କରିବେ ସେମ୍ ପ୍ରୋସେସ୍ ରହିବ ନା ସେମ୍ ପ୍ରୋସେସ୍ ତ ମାଛ ରଖିବ ପଚିଶଟା କରିବୁ ଦୁଇଟା ଦିନ ପରେ ଆମ ଫାଇନାଲି ପୂଜାଟା ଶେଷ ହୋଇଗଲା ପରେ ମୁଣ୍ଡିଆ ମରାଗଲେ ତାପରେ ହଳଦୀ ପାଣି ଡଲା ଯିବ ନା ଅର୍ଗ ତ ବଡ଼ା ସରିଯାଇଛି ପାଣି ଏଇଟା ଅର୍ଘ ମାନେ ଢଳା ଯିବ ନା ଗୁଳା ଯିବ ଅର୍ଘ ଗୁଳା ଯିବ ନା ଚାଲରେ ଯିବା ଏଇଠି ଆମର ମେନ୍ କାରବାର ହବ ଜଲ୍ଦି ଜଲ୍ଦି ମେଘ ପକେଇଲା ଆମର ସୂର୍ଯ୍ୟ ଦେବତାଙ୍କୁ ଏଠି ଲକ୍ଷ୍ୟ କରିକି ଅର୍ଘ ଢଳା ଚାଲିଛି ଆଉ ହଳଦୀ ପାଣି ପଡ଼ିଲା ତ ପୂଜା ଦା ଏଣ୍ଡ ଏବେ ଆମର ଏଠି ଯାହା ଯାହା ସବୁ ଭୋଗ ଅଛି ତାକୁ ଜଲ୍ଦି ଖାଇଦେବା ତାପରେ ଖାଇସାରିକି ଆଜି ଭିଡ଼ିଓଟାକୁ ଏଣ୍ଡ କରିଦେବା ଆଉ ତ ଚାଲନ୍ତୁ ଦେଖିପାରିଲେ ଆଜି ଆମର ପୂଜା କେମିତି ହେଲା ଆଉ ଏବେ ଆମର ଡିନର ପୁରା ଆୱାର ଆଉ ମୁଁ ଉପରକୁ ଆସିସାରିଲିଣି ମୋର ତଳେ ସବୁ କାମ ସରିଯାଇଛି ତ ମୁଁ ଉପରକୁ ଏବେ ଆସିଯାଇଛି ଆମ ମ୍ୟାଡ଼ାମ୍ ଉପରେ ଅଛନ୍ତି ତାଙ୍କୁ ଡାକିବା ତାଙ୍କ ପାଖରୁ ଗୋଟେ ବିସ୍କୁଟ ଆଣିବାର ଅଛି ତ ତାଙ୍କୁ ଡାକିବି ଦେଖିବା କ'ଣ କରୁଛୁ ସେ ଉପରେ ଆସି ପାଠ ପଢ଼ିବା ପାଇଁ ଦେଖିବା କ'ଣ କରୁଛୁ ପୂଜା ଓ ମ୍ୟାଡ଼ାମ୍ ଯେତେବେଳେ ପାଠ ପଢ଼ନ୍ତି ସାୟଦ ସେ ସେତିକିବେଳେ ହିଁ କବାଟଟା ମେଲା ରଖନ୍ତି ନହେଲେ ନାହିଁ ଆଉ ସବୁବେଳେ ସେ ଦେଇଦିଏ ରୁମ୍ର କବାଟଟା ପିଲାଟା ପାଠ ପଢ଼ୁଛୁ ସେଇଥିପାଇଁ ଓ ମାଇ ଗଡ୍ ଓ ନା ନା ସେଇଟା କଭର୍ଟା ମୁଁ କହିଲି ମାଆଙ୍କ ଫୋନ୍ଟା ବି ନେଇ ଆସୁଛ ନା କ'ଣ କିସ୍ପା ଦେଇଥାନ୍ତ ଦିଅ ଦେଇଦେଇଛି ତମ କବାଟ ହଁ କି ତମେ ଏତେ ଫାଷ୍ଟ ମାନେ ସିଏ ଉପରକୁ ବିସ୍କୁଟ ନେଇକି ପଳେଇ ଆସିଲା ତ ତାକୁ ଦେବାର ଥିଲା ତ ମୁଁ ଉପରକୁ ଆସିଲେ ବି ସେ ମୋତେ ଦେଇପାରିଥାନ୍ତା କିନ୍ତୁ ସିଏ ଏତେ ଫାଷ୍ଟ ଯେ ଯାଇକି ମୋ ରୁମ୍ର କବାଟ ପାଖରେ ନେଇକି ରଖିଦେଇ ଆସିଛି ତ ଆଜିକା ଦିନ ତ ଏମିତି ଥିଲା ଆଉ ଆପଣମାନଙ୍କୁ ଆଜିକା ଭିଡ଼ିଓ କେମିତି ଲାଗିଛି କେମିତି ଲାଗିବ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ତ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରିବୁ ତ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ତ ଏତିକି କହି ରହୁଛି ଜୟ ଜଗନ୍ନାଥ।